ଓହୋ, ବାରିଣୀ ଯୋଗଟା ପଳେଇବ, ସିଆଡେ ପିଣ୍ଡଟା ପକେଇବି, ଅନେଇଥିବେ ଖାଇବା ଲାଗି। ଓ, ଡେରି ହେଇଗଲାଣି। ନନା କୁଆଡେ? ଏ ହେଇପା ନନା, ନନା। କଣ ହେଲା? ଟିକେ ଜଲ୍ଦି ଆସନ୍ତୁ, ବାପାଙ୍କ ପିଣ୍ଡଟା ପକେଇଦେବେ, ବେଳ ହେଇଗଲାଣି। ଓ, କାଇଁ ବ୍ୟସ୍ତ ହଉଛ? ବେଳର ବସେଇଦେବି। ହଉ ନନା, ଟିକେ ଆସନ୍ତୁ, ଆସନ୍ତୁ। ହଉ ହଉ, କଣ ଆଣିଛ? ବସ ଏଠି, ଆସ। ଓ, କଣ ଆଣିଛ ବାହାର କର। ନନା, ଏଇ କଦଳୀ ପତ୍ର। ଆଣ ଜୋତା ଲେକି ଏଠି ବସ। ଓମ୍ ଜଳ ଦିଆମି, ଦିଅ ଫୁଲ ଦିଅ। ଓମ୍ ପୁଷ୍ପ ଦିଆତି, ପାଣି ଦିଅ। ନନା, ନନା ନା, ଆଉ କେତେ କଣ ଖର୍ଚ୍ଚ ଆସିବ? ଯୋଉ ହିସାବରେ ଖାଇବାକୁ ଦବ, ସେଇ ହିସାବରେ ପଇସା ଖର୍ଚ୍ଚ। ନନା, ଆଉ ବାପାଙ୍କୁ ମଟନ ଟିକେ ଭଲ ଲାଗେ। ଦବା, ମଟନ ଟିକେ ଦବା ନା ଆଉ। ନନା, ଆଉ କେତେ କଣ ପଡିବ? ମଟନ ତ ରେଟ୍ ହେଲାଣି ଆସିକି 800 ଟଙ୍କା। ମଟନ 800, ଆମର ଡେଲିଭରି ଚାର୍ଜେସ୍ ଟା 500 ଟଙ୍କା ଆଉ। ମାନେ କୋଉଥିରେ ପଠେଇବି କି? ତୁମେ ଖାଲି ପଇସା ଦିଅ, ଏଇଥିରେ ଯିବ। ହଉ ନନା, ତାହେଲେ ପଠେଇ ଦିଅନ୍ତୁ ଆଉ। ଓମ୍ ଘିର ଘିର ବୁଲା ସ୍ୱାମୀ। ଆଚ୍ଛା ପୁଅ, ବାପା ତ ବଞ୍ଚିଥିଲା ବେଳେ ମଟନ ଚିକେନ ମାଂସ ପୁରା ଭାସୁଥିବେ। ନାଇଁ ମ ନନା, ମଲା ବେଳେ ଗୋଟେ ଘର କଣରେ ଶାଗୁ ପାଣି ପିଇ ପିଇକି ମରିଗଲେ। ଆରେ, ତୁମେ ତ ଭଲ ପୁଅରେ। ବଞ୍ଚିଥିଲା ବେଳେ ବାପାକୁ ଟିକେ ଖାଇବାକୁ ଦେଇପାରିଲନି, ମଲା ପରେ ମଟନ ଦେମି, ଏମିତି ଦେମି, ସିମିତି ଦେମି, ଢିଙ୍କି ଦେମି, ବଙ୍ଗ ଦେମି। ଏସ୍, ନନା। ବୁଢା, ପିଉନୁ ଜଲ୍ଦି, ଅଧିକା ରଙ୍ଗ ଦେଖଉଛି। ପିଉ ଯଦି ପି, ମୋର କାମ ଅଛି, ନହେଲେ ପଳେଇମି। ପି। ନ ପି ବୁଢା, ମୁଁ ଯାଉଛି। ଭାଇମାନେ, ବଞ୍ଚିଥିଲା ଅବସ୍ଥାରେ ମା ବାପାଙ୍କର ଠିକ ଯତ୍ନ ନିଅନ୍ତୁ, ତାଙ୍କୁ ଠିକ ଖାଇବା ପିଇବାକୁ ଦିଅନ୍ତୁ। ମଲା ପରେ ଯେତେ ପିଣ୍ଡ ଦେଲେ କି କାହାକୁ ଖାଇବାକୁ ଦେଲେ କିଛି ଲାଭ ହବନି ମୋ ଭାଇ। କଣ ଭାଇ, ବୁଝିପାରିଲ ତ? ରହିଲୁ। ନମସ୍କାର। ଜୟ ଜଗନ୍ନାଥ।